ଦେଖନ୍ତୁ, ଆମେ କହିଛୁ ଗୋଟିଏ କଥା ମୂଳରୁ, ମୋଦି ଦେଶର ଲୋକଙ୍କ ପାଇଁ କାମ କରନ୍ତି। ଗତ 10 ବର୍ଷ ଧରି ଭାରତବର୍ଷରେ ଲୋକଙ୍କ ପାଇଁ କାମ କରୁଥିବା ସରକାର ହେଉଛି ମୋଦିଙ୍କ ସରକାର। ଆଜି ଆପଣମାନେ ପୁଣି ଦେଖିଲେ 4ଟି ପ୍ରଦେଶରେ ପୁଣି ସେ ପ୍ରଦେଶର ଜନତା ଆଉ ଥରେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ବିଶ୍ୱାସ ଆସ୍ଥା ପ୍ରକଟ କଲେ। ଭଲ ପରିମାଣରେ ଭୋଟରେ ଆମେ ସବୁ ଜାଗାରେ ଜିତିଛେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା, ମୋଦି ସରକାର ଲୋକଙ୍କର ପ୍ରଥମ ପସନ୍ଦ। ଭାରତବର୍ଷରେ ମୋଦି ଯେଉଁ କାମ କରୁଛନ୍ତି ତାହା ଲୋକଙ୍କ ପାଇଁ କରୁଛନ୍ତି, ଇଏ ଜନାଦେଶ ତାର ଏକ ସ୍ପଷ୍ଟ ଉଦାହରଣ ଆମ ସମସ୍ତଙ୍କ ଆଗରେ ଦେଇଛି। ଏବଂ ଇଏ ସମସ୍ତ ଶ୍ରେୟ ମୋଦିଙ୍କର ଭାରତବର୍ଷର ବିକାଶର କାମର ଫଳ। ତେଣୁ ନିଶ୍ଚିତ ଭାବରେ ଏ ବିଜୟ ଆଗାମୀ ଦିନରେ ମଧ୍ୟ ଭାରତବର୍ଷରେ ବିଜୟର ଧାରା ଲାଗୁ ରହିବ। ଯଦି ଦେଖିବା ତାହେଲେ ୟୁପିରେ ଗତଥର ଯେଉଁ ସିଟ୍ ଥିଲା ସେଇ ସିଟ୍ ରିପିଟ୍ ହବ ନା କମିବ ନା ବଢ଼ିବ, ଆପଣ କ'ଣ ଲାଗୁଛି? ଦେଖନ୍ତୁ, ଯେତେବେଳେ ପୁରା ରେଜଲ୍ଟ ଆସିସାରିବ ଆମେ ସେତେବେଳେ ଦେଖିବା। ଉତ୍ତରପ୍ରଦେଶର ଯଦି ଆପଣ ଅବସ୍ଥା ଦେଖିବେ, ଉତ୍ତରପ୍ରଦେଶରେ ବୋଧେ 67 ମସିହା ପରଠାରୁ ଆପଣ ଦେଖିବେ କେବେ ବି ଉତ୍ତରପ୍ରଦେଶରେ ସେକେଣ୍ଡ ଟାଇମ୍ ସରକାର ରିପିଟେସନ୍ ହୋଇନଥିଲା। ଇଏ ଗୋଟେ ଐତିହାସିକ ଜିନିଷ ହେଲା ଯେଉଁଥିରେ ପୁଣି ଦ୍ୱିତୀୟ ଥର ସରକାର ଭାରତୀୟ ଜନତା ପାର୍ଟିର ରିପିଟେସନ୍ ହୋଇଛି। ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଏବଂ ଯୋଗୀଙ୍କର ଯେଉଁ ଉଦ୍ୟୋଗ ରହିଥିଲା, ଯେଉଁ କାର୍ଯ୍ୟ ରହିଥିଲା, ତାହା ନିଶ୍ଚିତ ଭାବରେ ଉତ୍ତରପ୍ରଦେଶରେ କାମ ଦେଇଛି। ଏବଂ ଉତ୍ତରପ୍ରଦେଶ ନିର୍ବାଚନର ଯେ ପ୍ରଭାରୀ ଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେଉଁ ଗୋଟି ଚାଳନା ସେଠି ଥିଲା, ନିଶ୍ଚିତ ଭାବରେ ତାହା ସଫଳତା ହୋଇଛି। ଯାହା କାରଣରୁ ଗୋଟେ ଇତିହାସକୁ ଆମେ ଆଜି ଆଉ ଥରେ ସେଠି ଭାଙ୍ଗିବାରେ ସଫଳ ହୋଇ ଦ୍ୱିତୀୟ ଥର ପାଇଁ ସରକାରକୁ ଯାଇଛୁ। କିନ୍ତୁ 5ଟି ରାଜ୍ୟରୁ 4ଟି ରାଜ୍ୟରେ ଆପଣ ବାନା ଉଡ଼େଇ ପାରିଲେ, ପଞ୍ଜାବରେ କିନ୍ତୁ ଆପଣଙ୍କର ଯାଦୁ କାମ କଲାନି। ଦେଖନ୍ତୁ, ପଞ୍ଜାବର କଥା ତ ଆପଣମାନେ ଜାଣିଛନ୍ତି, ପଞ୍ଜାବରେ ଭାରତୀୟ ଜନତା ପାର୍ଟିର ସ୍ଥିତି ସେଭଳି ଭାବରେ ମୂଳରୁ ନଥିଲା। ତେଣୁ ଏଥର ମଧ୍ୟ ଆପଣ ଦେଖିବେ ପଞ୍ଜାବରେ ପ୍ରଥମ ଥର ପାଇଁ ଆମେ ଅଧିକା ସିଟ୍ରେ ଲଢ଼େଇ କରୁଥିଲୁ, ଯେଉଁଟା ଆଗରୁ କେବେ ହୋଇନଥିଲା, ଅଳ୍ପ ସିଟ୍ରେ ଆମେ ଲଢ଼ୁଥିଲୁ। ଏଥର ଆପଣ ଦେଖିବେ ଭୋଟ ପ୍ରତିଶତ ଗତଥରକ ଯାହା ଥିଲା ପଞ୍ଜାବରେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଠୁ ଅଧିକା ଭୋଟ ପ୍ରତିଶତ ପାଇଥିବ। ପଞ୍ଜାବରେ ପ୍ରତ୍ୟେକ ସିଟ୍ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେବେ ପହଞ୍ଚିନଥିଲା, ଏଇଥର ପ୍ରଥମ ଥର ଯେଉଁଠି ଭାରତୀୟ ଜନତା ପାର୍ଟି ପହଞ୍ଚିଛି। ସାର୍, 4ଟି ଜିଲ୍ଲାର ରେଜଲ୍ଟ ବିଜେପି ଫର୍ ଆସିବା ପରେ ଏହାର ପ୍ରତିଫଳନ ଓଡ଼ିଶାରେ ଆପଣଙ୍କୁ ଆଗାମୀ 24 ଦେଖିବାକୁ ମିଳିବ, ଆପଣ ଆଶା କରୁଛନ୍ତି? ନିଶ୍ଚିତ ଭାବରେ। ଦେଖନ୍ତୁ, ଓଡ଼ିଶାରେ ଗତ ଯେଉଁ ପଞ୍ଚାୟତ ନିର୍ବାଚନ ହୋଇଛି ଆଉ ଗତ ମ୍ୟୁନିସିପାଲିଟି, ଗତ ଆସେମ୍ବଲି ନିର୍ବାଚନ ଦେଖିବେ, ଆସେମ୍ବଲି ନିର୍ବାଚନରେ ଭାରତୀୟ ଜନତା ପାର୍ଟି 32% ଭୋଟ ପାଇଥିଲା। ଏ ନିର୍ବାଚନରେ ଆପଣମାନେ ଦେଖିଲେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଭୋଟ ହାତେଇବା ପାଇଁ ଯେଉଁ ପ୍ରକାରର ସବୁ ଅନୈତିକ ଉପାୟ ଦେଖିଲେ, ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା 31% ଲୋକ ଭୋଟ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଯିବ। ଏ ନିର୍ବାଚନର ଫଳାଫଳ ମଧ୍ୟ ଓଡ଼ିଶାର ନିର୍ବାଚନକୁ ପ୍ରଭାବିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ଯଦି ପୌର ନିର୍ବାଚନ ପ୍ରଚାର କରନ୍ତି ତାହେଲେ କିଛି ଫଳ ଭଲ ହେବ କି, ଯେଉଁଟା ପଞ୍ଚାୟତ କ୍ଷତିଟା ପୂରଣ ହୋଇପାରିବ? ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ସରିଛି, ଆ ପରବର୍ତ୍ତୀ ସମୟରେ ସେଠି ସରକାର ଗଠନର କଥା ଅଛି, ତେଣୁ କେତେ ଦୂର କେନ୍ଦ୍ରୀୟ ନେତାମାନେ ସେଠୁ ଫ୍ରି ହୋଇପାରିବେ, ଆମ ପାଖକୁ ଆସିପାରିବେ, ସେ ଆମ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଅଛି। ସେଠୁ ସେମାନେ ଫ୍ରି ହେଲେ ଠିକ୍ ଆସିବେ, ସରକାର ଗଠନର କଥା ଅଛି, ଅନେକ ଗୁଡ଼ିଏ ଘଟଣା ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ତ ଆଗ୍ରହ ରଖିଛୁ କେନ୍ଦ୍ର ପାଖରେ, କେନ୍ଦ୍ରୀୟ ନେତାମାନଙ୍କ ମଧ୍ୟ ଆଗ୍ରହ ଅଛି, କିନ୍ତୁ କେତେ ଦୂର ସେମାନେ ଫ୍ରି ହୋଇକରି ଟିକେ ଆସିପାରିବେ, ଯଦି ଆସିପାରନ୍ତି ନିଶ୍ଚିତ ଭାବରେ ଭଲ ହୁଅନ୍ତା, ଦେଖିବା ସେ ବିଷୟରେ ଚର୍ଚ୍ଚା ଆଲୋଚନା ଚାଲିବ। ସାର୍, ଶେଷ ପ୍ରଶ୍ନ, ଅମର ପଟ୍ଟନାୟକ କହିଛନ୍ତି ଯେ 4ଟି ରାଜ୍ୟରେ ସିନା ବିଜେପି ଜିତିଗଲା, 24 ପ୍ରତିଫଳନ ହେବ ନାହିଁ, କିନ୍ତୁ ଆପଣ କହୁଛନ୍ତି ପ୍ରତିଫଳିତ ହେବ? ଦେଖନ୍ତୁ, ଆଜି ଆମର ନେତାମାନେ ବାହାରେ, କରୋନାର ସମୟ 2 ଧରି ଆମେ ରାସ୍ତାକୁ ଯାଇପାରିଲୁ ନାହିଁ, ବିଜୁ ଜନତା ଦଳ ଆମକୁ ରାସ୍ତାକୁ ଛାଡ଼ିଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ବୁଲେଇକି ସଭା କଲେ, ଆମେ ସଭା କରିପାରିଲୁନି, ଆମକୁ ସଭାକୁ ଅନୁମତି ନଥିଲା, ମୁଖ୍ୟମନ୍ତ୍ରୀଙ୍କ ସଭାର ଅନୁମତି ସେମାନେ ଦେଇଥିଲେ, ଆମକୁ ଅନୁମତି ଦେଲେ ନାହିଁ। 10 ଅଛି ନିର୍ବାଚନ ସରିବାକୁ, ଖୋଲିଲେ ଯେ ବର୍ତ୍ତମାନ ସଭା ହୋଇପାରୁଥିଲା, ଆପଣ ପ୍ଲାନ୍ ମଧ୍ୟ କରିପାରିବେନି। ତେଣୁ ଆମେ ଯେହେତୁ ଲୋକଙ୍କ ପାଖକୁ ପହଞ୍ଚି ପାରିଲୁନି, ଆମର ନେତାମାନଙ୍କୁ ନେଇକି ପହଞ୍ଚେଇ ପାରିଲୁନି, ବାର୍ତ୍ତା ପହଞ୍ଚେଇ ପାରିଲୁନି, ଯଦି ଆମେ ତଳେ ପହଞ୍ଚେଇ ପାରିଥାନ୍ତୁ ତାହେଲେ ନିଶ୍ଚିତ ଭାବରେ ଆହୁରି ଭଲ କରିପାରିଥାନ୍ତୁ। ତେଣୁ ଯେଉଁ ସ୍ୱପ୍ନ ଓଡ଼ିଶାରେ ବାବୁମାନେ ଏଇଭଳି ବାଁ ଡାହାଣ କରିକିରି ନିର୍ବାଚନ ଜିତିକି ଦେଖୁଛନ୍ତି ଯେ 24 ଆମେ ସରକାର କରିବୁ, ସେ ଭୁଲି ଯାଆନ୍ତୁ। ଆପଣ କେଉଁଭଳି ଭାବରେ ନିର୍ବାଚନ ପରିଚାଳନା କରିଛନ୍ତି ଓଡ଼ିଶାରେ ଲୋକମାନେ ଦେଖିଲେ, ବୁଥ୍ରେ ଯେତିକି ଭୋଟ, ବାକ୍ସରେ ତା'ର ଦେଢ଼ ଡବଲ ଭୋଟ ପଡ଼ିଲା, ତେଣୁ ଓଡ଼ିଶାରେ ଲୋକ ଦେଖିସାରିଛନ୍ତି, ଗାଁ ଗହଳିରେ ଲୋକ ଚିହ୍ନିଗଲେ ଯେ ବିଜୁ ଜନତା ଦଳ କେଉଁଭଳି ଭାବରେ ଅନୈତିକ ଉପାୟରେ ନିର୍ବାଚନକୁ ଓଡ଼ିଶାରେ ଜିତିଛି, ତାକୁ ଦେଖିସାରିଛନ୍ତି।